ନୀଳାଦ୍ରିଶ୍ୱର ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଦାରୁ ବ୍ରହ୍ମ ବ୍ରହ୍ମ ଦାରୁ ଦାରୁ ବ୍ରହ୍ମ ରୂପୀ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଅତି ଦରବାର କଳଙ୍କୃତ କରି ଉପସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ମୋ ଯଜମାନ ମହୋଦୟଙ୍କର ମାନସିକ ଥିବା ସନ୍ତାନଟିର ଏ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ସର୍ବସିମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ଶସ୍ୟ ଶ୍ୟାମଳା ପୂର୍ଣ୍ଣ ଧରିତ୍ରୀ ହେଉ ବୋଲନ୍ତୁ ସର୍ବେ ପ୍ରେମାନ ଦେଖବାର ଶରଧା ସେ ଘରର ସବୁ
ना ये फोन जागुड़ी एडजस्ट करिबे ना